Hello guys, welcome back to my mini vlog. ସବୁଦିନ ତ ମୁଁ କିଛି ନା କିଛି ସମୟ ବାହାର କରୁଛି ନିଜ ପାଇଁ। ସେଥିମଧ୍ୟରୁ ମୁଁ ଆପଣଙ୍କ ପାଇଁ ବି କିଛି ଇଣ୍ଟରେଷ୍ଟ ମୁହୂର୍ତ୍ତ ବାହାର କରୁଛି, ଯେମିତିକି ଆପଣମାନଙ୍କୁ କିଛିଟା ମୁଁ ସେୟାର କରିପାରିବି। ତ ସବୁଦିନ ଭଳିଆ ମୁଁ ମଧ୍ୟ ଆଜି ସ୍କୁଲ ପଳେଇ ଆଇଲି। ଆଉ ସ୍କୁଲରେ ଆମ ଗୋଟେ ପିଟି ଆଣିଥିଲେ, ବହୁତ ବହୁତ ସାରା ଖଟା ଆଣିଥିଲେ, ଯେଉଁଟାକି ଆମ ସମସ୍ତଙ୍କୁ ଭଲ ଲାଗିଲା। ସମସ୍ତେ ବି ମନ ଭରି ଖାଇଥିଲୁ। ତାପରେ ସ୍କୁଲ ପଳେଇ ଆସିଲି ଆମ ନାନୀ ପାଖକୁ, ମାନେ ମୋ ଯିଏ ମୋ ଫେଭରେଟ୍, ସବୁ କଥା ସେୟାର କରିବି। ତାପରେ 4ଟା ବେଳେ ପଳେଇ ସବୁ ଟ୍ୟୁସନ୍ ଛୁଆ। ଟ୍ୟୁସନ୍ ଛୁଆକୁ ଦେଖୁଥିଲି, କେତେ ଡରୁଛି ମୋତେ। ତାପରେ ମୁଁ ସନ୍ଧ୍ୟାବେଳେ ପଳେଇ ଆସିଲି। ଆମେ ଟିକେ ପଳେଇଲୁ ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ ସାଇ ମନ୍ଦିର। ତ ଯଜ୍ଞ ଚାଲିଥିଲା ସେ, ବହୁତ ସାରା ଲୋକ ଆସିଥିଲେ ଆଉ ବହୁତ ସୁନ୍ଦର ବି ଡେକୋରେସନ୍ ହେଇଥିଲା। ଠାକୁରଙ୍କୁ ଦେଖିଲେ ତ ଆହୁରି ଆପଣ ବ୍ୟସ୍ତ ହୁଅନ୍ତୁନି, ଠାକୁରଙ୍କୁ ବି ଦେଖେଇବି। ଠାକୁରଙ୍କୁ ଦେଖନ୍ତୁ, ଠାକୁରଙ୍କୁ ଦେଖିଲେ ସେଇଠି ହିଁ ମନ ଲାଗିଯିବ, ଆଉ ଆସିବାକୁ ଇଚ୍ଛା ହବନି। ତ ଏଠି ଦେଖନ୍ତୁ, ଠାକୁରଙ୍କ ଡେକୋରେସନ୍ ଯେମିତି ହେଇଛି ଭିତରେ, ଠାକୁରଙ୍କୁ ଦେଖିବେ ମାନେ ସତରେ ଆଉ ଆସିବାକୁ ଇଚ୍ଛା ହବନି। ଆଉ ଏଠି ପଦା ଡେକୋରେସନ୍ ବହୁତ ଭଲ ହିଁ ହେଇଛି। ତ ତାପରେ ଆମେ ପଳେଇ ଆଇଲୁ କିଛିଟା, ମାନେ ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା, ଆମେ ଦେଖିବାକୁ ପଳେଇ ଆଇଲୁ। ବହୁତ ଭଲ ଭଲ ସିଙ୍ଗର ଆସିଥିଲେ। ତାପରେ ଆମେ କିଛି ଏଠି ଖାଇଦେଲୁ। ତାପରେ ପଳେଇଲୁ ଆମେ ଗାଡ଼ିରେ ବସିକି ଘରକୁ ପଳେଇଲୁ। ଗୋଲାପ ଫୁଲ ଦେଖିଲା ବେଳକୁ ଖାଲି ଭଲ ଲାଗୁଥାଏ, କାରଣ ମତେ ଜଣେ ଖାସ୍ ଲୋକ ଦେଇଛନ୍ତି। ସେ ହେଉଛନ୍ତି ମୋ ମା। ପସନ୍ଦର ମଣିଷ ପସନ୍ଦର ଜିନିଷ ଦେଲେ ବହୁତ ଭଲ ଲାଗେ। Tata, bye bye.